ଫେବୃଆରୀ 29 ଚାରି ବର୍ଷରେ ଥରେ ହୋଇଥାଏ ଫେବୃଆରୀ 29 ଚାରି ବର୍ଷରେ ଥରେ କାହିଁକି ହୋଇଥାଏ ଆ ବିଷୟରେ ଅଧିକା ତଥ୍ୟ ଆମେ ଜାଣିବା। ସାର୍ ଅଛନ୍ତି ଆମ ସହିତ ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ସାର୍ ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ। କୁହନ୍ତୁ ସାର୍, ଚାରି ବର୍ଷରେ ଥରେ ଯେଉଁ ଆସିଥାଏ ଫେବୃଆରୀ 29 ସାର୍, ତା ପଛରେ କ'ଣ ରହସ୍ୟ ରହିଛି ଆଉ ଏଇଟା କେତେ ବର୍ଷରୁ ରହି ଆସୁଛି? ଦେଖନ୍ତୁ, ଏଇ ଯେଉଁ ଚାରି ବର୍ଷରେ ଥରେ ଆସିଥାଏ 29 ତାରିଖ, ତାକୁ ଆମେ ଲିପ୍ ଇୟର୍ ବା ଲିପ୍ ଡେ ବୋଲି କହିଥାଉ। ଏଇଟା ଆମର 1800 ଶତାବ୍ଦୀ ପୂର୍ବରୁ ଚାଲିଆସିଛି। ପ୍ରକୃତରେ ଯେତେବେଳେ ମଣିଷ ରହିଥିଲା, ବଣ ଜଙ୍ଗଲରେ ରହୁଥିଲା, ସେମାନେ ସୂର୍ଯ୍ୟର ଗତିବିଧିକୁ ଦେଖିକରି ଆମର ଦିନ ରାତି ଏଇବର କଳ୍ପନା କରିଥିଲେ। ତାପରେ ସେମାନେ ପ୍ରଥମେ ଯେତେବେଳେ ଗୋଟେ ଦିନ କହିଲେ କ'ଣ ବୁଝିବା ଆମେ, ଦିନ କହିଲେ ଯେତେବେଳେ ପୃଥିବୀ ତା'ର ଅକ୍ଷ ଚାରିପଟେ ଥରେ ବୁଲିଯାଉଛି, ତାହାକୁ ଆମେ ଗୋଟେ ଦିନ କହିଥାଉ। ଆଉ ଯେଉଁଟାକି ହେଉଛି ପାଖାପାଖି 24 ଘଣ୍ଟା, ତ ସେଇଭଳିଆ ଆମର ଦିନ ରାତି ହେଉଛି। ଆଉ ଗୋଟିଏ ବର୍ଷ ହେଉଛି ଆମର ପୃଥିବୀ ଚାରିପଟେ ଥରେ ବୁଲି ଆସିବାକୁ ଆମେ ଗୋଟିଏ ବର୍ଷକୁ ଆମେ ଜାଣିଛେ 365 ଦିନରେ ଥରେ ସୂର୍ଯ୍ୟ ଚାରିପଟେ ଆମର ପୃଥିବୀଟି ବୁଲି ଆସୁଛି। ଯେଉଁ କିନ୍ତୁ ସେତେବେଳେ ଆମର ଦିନ ଆଉ ବର୍ଷକୁ ଯଦି ଆମେ ତୁଳନା କରିବା, ପ୍ରକୃତରେ ସେଇଟା ସଠିକ୍ ଭାବରେ 365 ଦିନ ନାହିଁ, ସେଇଟା ହେଉଛି ପ୍ରକୃତରେ 365 ଦିନ 5 ଘଣ୍ଟା 46 ମିନିଟ୍ 48 ସେକେଣ୍ଡ। ତ ପ୍ରତ୍ୟେକ ବର୍ଷ କ'ଣ ହେଉଛି ନା, ଆମେ ଥରେ ବୁଲିଗଲା ବେଳକୁ ଆମର 5 ଘଣ୍ଟା 48 ମିନିଟ୍ ବଳି ପଡ଼ୁଛି, ଅର୍ଥାତ୍ ପାଖାପାଖି 6 ଘଣ୍ଟା ବଳିଯାଉଛି। ତ ସେଇ 6 ଘଣ୍ଟା କ'ଣ ହେଉଛି ନା, ବଢ଼ି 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 4 ବର୍ଷରେ 24 ଘଣ୍ଟା ହୋଇଗଲା। ତା'ମାନେ ପ୍ରତ୍ୟେକ 4 ବର୍ଷରେ ଆମର ଗୋଟେ ଦିନ ବଢ଼ିଯାଉଛି। ତ ଏଇ ଜିନିଷଟା ଆମର ପୂର୍ବପୁରୁଷମାନେ ଆଗରୁ ଜାଣିନଥିଲେ। ସେମାନେ ସେଥିପାଇଁକା ଯେତେବେଳେ ଜୁଲିଅନ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଗଲା, ସେମିତି ବଢ଼ି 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 ଚାଲ, ତା'ଫଳରେ କ'ଣ ଦେଖାଗଲା, 6-7 ବର୍ଷରେ ଥରେ କ'ଣ ହେଲା, 600-700 ବର୍ଷ ବେଳକୁ ଆମର ଡିସେମ୍ବର ମାସ ମାନେ ଶୀତ ଦିନଟା ଆସିଗଲା ଜୁନ୍ ମାସକୁ। ତ ଏଇଭଳିଆ ଡିସ୍କ୍ରିପେନ୍ସି ପାଇଁକା ତା'ପରେ କ'ଣ କରାଗଲା ନା, ସେମାନେ ଗୋଟେ ଲିପ୍ ଇୟର୍ ପ୍ରଚଳନ କଲେ, ଯାହାଫଳରେ କ'ଣ ହେଲା, ପ୍ରତ୍ୟେକ 4 ବର୍ଷରେ ଥରେ ଗୋଟିଏ ଦିନ ଆଡ଼୍ କରିଦେଲେ। ଯେଉଁ 5 ଘଣ୍ଟା 46 ମିନିଟ୍ ଲାଗେ ବଳି ପଡ଼ିଥିଲା, ସେଇଟା ମିଶିକି ହୋଇଗଲା। କିନ୍ତୁ ପୁଣି ପରେ ଦେଖାଗଲା ଯେ ଆମର ଯେଉଁ ଅଛି କିଛି ମିନିଟ୍ ଆଉ କିଛି ସେକେଣ୍ଡ ବଳି ପଡ଼ୁଛି, ସେଥିପାଇଁକା କ'ଣ ହେଲା ନା, ପ୍ରତ୍ୟେକ 100 ବର୍ଷରେ ଆମର ଗୋଟେ ଦିନ ଅଧିକା ହୋଇଗଲା। ସେଥିପାଇଁକା କ'ଣ କରାଗଲା ଯେ ଯେଉଁ ବର୍ଷ ଗୁଡ଼ିକ 4ରେ ବିଭକ୍ତ ହେବ, ଯେମିତିକି ଆପଣଙ୍କ 4, 8, 16, 32 ଯେକୌଣସିଟା, ସେଗୁଡ଼ିକ ଲିପ୍ ଇୟର୍ କରାଗଲା। ସେହି ବର୍ଷର ଫେବୃଆରୀ ମାସକୁ 28 ବଦଳରେ 29 ଦିନ କରିଗଲା। କିନ୍ତୁ ପୁଣି ଆଡ଼ଜଷ୍ଟ କରିବା ପାଇଁ କ'ଣ କରାଗଲା ନା, ଯେଉଁ ବର୍ଷ ଗୁଡ଼ିକ 100ରେ ଡିଭିଜିବୁଲ୍ ହେଉଥିବ ସେଗୁଡ଼ା ମଧ୍ୟ ଲିପ୍ ଇୟର୍ ହେଲା, କିନ୍ତୁ ଯେଉଁଗୁଡ଼ାକ 400ରେ ଡିଭିଜିବୁଲ୍ ହେଉଥିବ, ଯେମିତିକି 400, 800, 1200, 1800, ସେଇଗୁଡ଼ାକରେ ଆଉ ଲିପ୍ ଇୟର୍ରେ ରଖାଗଲା ନାହିଁ। ତ ସେଥିପାଇଁକା ବର୍ତ୍ତମାନ ଆମର କ୍ୟାଲେଣ୍ଡରଟା ସଠିକ୍ ହୋଇଯାଇଛି, ସୂର୍ଯ୍ୟର ଗତି ଅନୁସାରେ ଆମର ଇଂରାଜୀ କ୍ୟାଲେଣ୍ଡରଟା, ଯାହାକୁ ଆମେ ଗ୍ରେଗରିଆନ୍ କ୍ୟାଲେଣ୍ଡର କହୁଛେ, ସେଇଟା ହୋଇଯାଇଛି। ତେଣୁ ଲିପ୍ ଇୟର୍ ଗୁଡ଼ିକ କେବଳ ପ୍ରତ୍ୟେକ 4 ବର୍ଷରେ ଆସିଥାଏ, ଯେତେବେଳେ ଫେବୃଆରୀ 29 ଦିନେ, ପ୍ରତ୍ୟେକ 400 ବର୍ଷରେ, ଯେମିତିକି 2000 ମସିହାରେ ଆମର ଫେବୃଆରୀ ମାସଟା 28 ଦିନ ରହିଲା 29 ଦିନ ନ ହୋଇକରି, ପୁଣି 2024 ମସିହାରେ ଫେବୃଆରୀ ମାସଟା 28 ଦିନ ରହିବ 29 ଦିନ ମାନେ, କିନ୍ତୁ ବାକି ସବୁଗୁଡ଼ାକ ଆମର 29 ଦିନ ଲେଖା ହେବ। ସାର୍, ବର୍ତ୍ତମାନ ଗୋଟେ ମିଥ୍ କହିପାରନ୍ତି କି ଗୋଟେ ମିଛ କଥା ଉଠିଛି ଯେ ସବୁଠାରୁ ଏ ବର୍ଷର ସବୁଠୁ ଛୋଟ ଦିନ ହେଉଛି ଫେବୃଆରୀ 29, ଯେତେବେଳେ କି ଡିସେମ୍ବର ମାସରେ ହିଁ ବର୍ଷର ସବୁଠୁ ଛୋଟ ଦିନ ହୋଇଥାଏ, ସେ ବାବଦରେ କ'ଣ କହିବେ? ଦେଖନ୍ତୁ, କିଛି ଗଣମାଧ୍ୟମରେ ପ୍ରଚାର କରାଯାଉଛି ଯେ ଆଜି ଫେବୃଆରୀ 29 ହେଉଛି ସବୁଠାରୁ ଛୋଟ ଦିନ, ସେଇଟା ପ୍ରକୃତରେ ଠିକ୍ ନୁହେଁ। ବର୍ଷରେ ଆମର ଉତ୍ତର ଗୋଲାର୍ଦ୍ଧ ପାଇଁକା 21 ବା 22 ତାରିଖ ବେଳକୁ ଆମର ସବୁଠୁ ଛୋଟ ଦିନ ଆସିଥାଏ। ସେ ସମୟରେ ଆମର ଦିନର ଲମ୍ବାଟା ହାରାହାରି 11 ଘଣ୍ଟା 45 ମିନିଟ୍ ପାଖାପାଖି ରହେ, ଆଉ ରାତିଟା 13 ଘଣ୍ଟା କିଛି ସମୟ ହୋଇଥାଏ। ଆଉ ଦିନ ଆଉ ରାତିର ତାରତମ୍ୟ ମଧ୍ୟ ନିର୍ଭର କରେ ଆମେ କେଉଁ ଅଞ୍ଚଳରେ ରହୁଛେ। ବିଶୁଭ ଅଞ୍ଚଳରୁ ଆମେ ଯେତେ ଉପରକୁ ଉପରକୁ ଯିବା, ଆମର ଦିନ ରାତିର ତାରତମ୍ୟ ସେତେ ବଦଳିଯିବ। ଆମେ ଯଦି ମେରୁ ଅଞ୍ଚଳ ନିକଟ ରହୁଛେ, ସେଠି ଆପଣ ଜାଣିଥିବେ ସେଠି 6 ମାସ ରାତି ହୁଏ, 6 ମାସ ଦିନ ହୁଏ। ତେଣୁ ଦିନ ଯେଉଁ ଛୋଟ ଦିନ କଥା ଉଠୁଛି ସେଇଟା ଠିକ୍ ନୁହେଁ ମୁଁ କହିବି, କାରଣ ସେଇଟା ଗୋଟେ ଭୁଲ ଖବର ପ୍ରଚାରିତ ହେଉଛି ସୋସିଆଲ ମିଡ଼ିଆରେ। ଦେଖୁଥିଲେ ଯେଭଳି ଭାବରେ ଆମ ସହିତ ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଥିଲେ। ସାର୍, ବର୍ତ୍ତମାନ ଯେଉଁ ଗୋଟେ ମିଥ୍ ଉଠିଛି ସୋସିଆଲ ମିଡ଼ିଆରେ, ବହୁତ ସାରା ଗଣମାଧ୍ୟମରେ ବି ଗୋଟିଏ ବର୍ତ୍ତମାନ କଥାଟି ଚର୍ଚ୍ଚାରେ ଆସୁଛି ଯେ ଫେବୃଆରୀ 29 ହେଉଛି ସବୁଠୁ ଛୋଟ ଦିନ।
ଦେଖୁଥିଲେ ଯେଭଳି ଭାବରେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବହୁତ ଗୁଡ଼ିଏ ଗଣମାଧ୍ୟମରେ ଆଜି ପ୍ରକାଶ ପାଇଛି ଯେ 29 ଫେବୃଆରୀ ହେଉଛି ଏ ବର୍ଷର ସବୁଠୁ ଛୋଟ ଦିନ, ଏଇଟା ହେଉଛି ଗୋଟିଏ ମିଥ୍। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏ ବାବଦରେ ଆଲୋଚନା କରିଥିଲେ ଏବଂ 29 ଫେବୃଆରୀ 4 ବର୍ଷରେ ଥରେ ପଡ଼ିଥାଏ, ଆରମ୍ଭ କେମିତି ହେଇଥିଲା, କେବେଠାରୁ ମନା ଯାଇଥିଲା, ସେ ବାବଦରେ ମଧ୍ୟ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଶା କରୁଛୁ ଆପଣଙ୍କୁ ଆଲୋଚନାଟି ନିହାତି ଭାବରେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ଆଉ କିଛି ଆପଣଙ୍କ ମନରେ ଯଦି ପ୍ରଶ୍ନ ରହିଛି ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।